ବିବାଦରେ ପଦ୍ମପୁର ଝିଅ ବନାମ କଣାସ ବହୁ। ପଦ୍ମପୁରର ନିର୍ବାଚନ ବାଦ ବିବାଦ ଏବଂ ଘମାଘୋଟ ଲଢ଼େଇ ଭିତରେ କଣାସ ବହୁ ବନାମ ମାଟିର ପୁଅ ବିବାଦ ଗାଁ ଗାଁରେ ବିତର୍କିତ ହେଉଛି। ଭାରତୀୟ ବିଧି ବ୍ୟବସ୍ଥା ଅନୁସାରେ କିଏ ବି କେଉଁଠୁ ନିର୍ବାଚନ ଲଢ଼ିପାରିବ, ମାତ୍ର ଭୋଟରମାନେ କାହାକୁ ନିଜର କାହାକୁ ନିଜର ନୁହଁ ଏହାକୁ ନିର୍ଣ୍ଣୟ କରିବା ସେମାନଙ୍କର ବ୍ୟକ୍ତିଗତ ଦୃଷ୍ଟିଭଙ୍ଗୀ। ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହା ନା ବର୍ଷା ବଳିଆର ସିଂ, ତାକୁ ନେଇ ଦେଖାଦେଇଛି ଝଡ଼। ଜନ୍ମ ପଦ୍ମପୁରରେ କିନ୍ତୁ ବହୁ କଣାସର, ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ବଡ଼ ବିତର୍କ। ମୁଁ ପଦ୍ମପୁରରେ ରହିବି, ଏଠି ପଢ଼ିଛି, ଏଠି ଜନ୍ମ ହେଇଛି, ମୁଁ ବିଭିନ୍ନ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଛି। ଅଥଚ ସେ ଯଦି ଏଠି ନିର୍ବାଚନୀ ବୈତରଣୀ ପାର ହେବେ, ଆମେମାନେ ସମସ୍ତେ କୌଣସି ଅସୁବିଧା ହେଲେ ଅର୍ଜି ବୋଧ ହୁଏ ପୁରୀକୁ ଦେଇଯିବାକୁ ପଡ଼ିବ। ନାଇଁ, ସେ ତ ଜଣେ ନୂଆ ଲୋକ, ତାଙ୍କର ଅଭିଜ୍ଞତା କିଛି ନି ହେବାର ଦେଲ, କିମ୍ବା ଆଗରୁ ବି ତାଙ୍କର ବାପାଙ୍କର ସାଙ୍ଗେ କିଛି ଆଗରୁ ଫିଲ୍ଡଟା ବନେଇଥିତେ କି ଜାଣିଥିତେ ରାଜନୀତି କାଣେ ଆଉ ପ୍ରଶାସନ ଶାସନ ଉପରେ କିଛି ଅଭିଜ୍ଞତା ନାଇଁ ନ ବୋଲିକରି ଆମେ ଭାବୁଛୁ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଭାବାବେଗପୂର୍ଣ୍ଣ ଭାଷଣ 35 ବର୍ଷ ତଳୁ ଗନ୍ଧମାର୍ଦ୍ଧନ ସୁରକ୍ଷା ଲଢ଼େଇରୁ ମୋର ଗାଁ ଗାଁ ସମ୍ପର୍କ, ମୋର ଜନ୍ମ ଏଇଠି, ମରିବି ବି ଏଇଠି, ବିଧାୟକ ଥିବା ବେଳେ ଆପଣଙ୍କ ସାଙ୍ଗରେ ଥିଲି, ବିଧାୟକ ନଥିଲେ ବି ଆପଣଙ୍କ ସାଙ୍ଗରେ। ପ୍ରଦୀପ ପୁରୋହିତଙ୍କର ଭାବାବେଗ ଅପିଲ ସହ ଆଖିରେ ଲୁହ ଲୋକଙ୍କ ଉପରେ କି ପ୍ରଭାବ ପକାଇବ, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ମୋ ସାଙ୍ଗେ ଯେନ୍ ମାନେ 35 ବର୍ଷ ତଳେ ଆନ୍ଦୋଳନରେ ସାମିଲ ହୋଇଥିଲେ, ଗାଁ ଗାଁର ଲୋକମାନଙ୍କୁ ମୁଇଁ ପଚରାବାର ଲାଗି ଚାହୁଁଛେ, ମୁଇଁ କେନ୍ କେ ଯିବି? ଚଲୁନ୍ ଗନ୍ଧମାର୍ଦ୍ଧନ ପାହାଡ ତଳେ ନରସିଂହନାଥ ମନ୍ଦିର ତଳେ ବାଇକ ମାଲରେ ମୋର ଜନମ ହେ, ଆଉ ଯଦି କଥା ମୋର ପାଖକେ ମୃତ୍ୟୁ ବି ଆସବା, ମୋର ପାଖକେ ମୃତ୍ୟୁ ଇନକେ ବି ଆସବା, ମୋର ତ ଜନମି ନ ରହେ ଆଉ ମରଣ ବି ନ ରହେ, ମୁଇଁ କେନ୍ କେ ଯିମି? ପ୍ରାର୍ଥୀ ବର୍ଷାଙ୍କ କଣାସ ବହୁ ମାମଲା ଭୋଟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ, ସେଥିପାଇଁ ବିଜେଡି ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ମହିଳା ସ୍ୱାର୍ଥ ଏବଂ ସ୍ୱାଭିମାନ ସହ ଯୋଡ଼ି ନେଇଛି ଆକ୍ରମଣାତ୍ମକ ଆଭିମୁଖ୍ୟ। ବିଜେଡିର ଉଗ୍ର ପ୍ରତିବାଦ ବିରୋଧରେ ବିଜେପି ଆଣିଛି ବିଜେଡି ଶାସନରେ ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ, ମହିଳା ଅତ୍ୟାଚାର ସହ ଦଣ୍ଡବିଧାନର କମୁଥିବା ଗ୍ରାଫ। ଗୋଟେ ନାରୀ ଜାତିକି କୋଉଠି ନା କୋଉଠି ଗୋଟେ ଅସମ୍ମାନ, ପର୍ସନାଲ ଲେବୁଲକୁ ଯାଇକି ଏଇଭଳି ଭାବରେ କୁଶ୍ଚା ରଟଣା କରିବା, ତାର ଚରିତ୍ର ସ୍କଳନ କରିବା, ଏଇଭଳି ଯୋଉମାନଙ୍କ ଘରେ ଝିଅ ବୋହୂ ନଥାନ୍ତି ସେଇମାନେ ଏଭଳି କଥା କରନ୍ତି, ତା ମାନେ କ'ଣ ଆପଣ କହୁଛନ୍ତି? ଗୋଟେ ଝିଅଟି ଯଦି ପ୍ରାର୍ଥୀ ହେବ, ତାର କ'ଣ ପ୍ରାର୍ଥୀ ହେବାର କୌଣସି ଯୋଗ୍ୟତା ନାହିଁ, ସେ ଅଯୋଗ୍ୟ କି? ଅସଲରେ ଯଦି କିଏ ମହିଳା ବିରୋଧୀ ହେଇଥାଏ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାର। ବିଜୁ ଜନତା ଦଳର ମନ୍ତ୍ରୀମାନେ ସିଧାସଳଖ ମହିଳାଙ୍କୁ ଅପମାନିତ କରିବା କାମରେ ଲାଗିଛନ୍ତି, ୟା ପାଇଁ କି ଆମର 1 ନମ୍ବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି 1 ନମ୍ବର ହେବାର, ମହିଳା ବିରୋଧୀ ହିଂସାରେ 1 ନମ୍ବର, ମହିଳାଙ୍କର ହତ୍ୟା ଅପହରଣ ଦୁଷ୍କର୍ମରେ 1 ନମ୍ବର, ୟାର ଉତ୍ତର ରଖନ୍ତୁ। ପ୍ରାର୍ଥୀତ୍ୱକୁ ନେଇ ଆମନା ସାମ୍ନା ଦୁଇ ଦଳ। ଗ୍ରାଉଣ୍ଡ ଜିରୋରେ ବିଜେଡି ନେତାମାନେ ବର୍ଷାଙ୍କ ମାଟିର ସମ୍ପର୍କକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଯେ ବିଧାୟିକା ପ୍ରାର୍ଥୀ ଅଛନ୍ତି, ତାଙ୍କର ଘର ଏଟା ନୁହେଁ, ସେ ଝିଅ ଏଠିକାର, ଯୋଉଠି ଶାଶୁଘର ସେଇଟା ତାଙ୍କ ଘର, ସେଇଠୁ ଯଦି ସେ ଠିଆ ହେଇଥାନ୍ତେ ତାହେଲେ ସୁନ୍ଦର ଲାଗିଥାନ୍ତା। ଆମର ସଭ୍ୟତା, ଆମ ସଂସ୍କୃତି, ଆମର ଆଚରଣ, ଆମର ପ୍ରବୃତ୍ତି, ଆମର ମନୋବୃତ୍ତିକୁ ଦେଖିକି ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ ଯେ ସେ ଏଠି ଠିଆ ହେବା କଥା ନା ସତ୍ୟବାଦୀରେ ଠିଆ ହେବା। ଗଣତନ୍ତ୍ରର ମାଲିକ ଲୋକ କିଏ ତାଙ୍କର ପସନ୍ଦ କିଏ ନୁହେଁ, ନିଷ୍ପତ୍ତି ସେମାନଙ୍କର ନିଜସ୍ୱ। ପଦ୍ମପୁରବାସୀ ମାଟିର ଝିଅ କଣାସର ବହୁକୁ ନିଜର କରୁଛନ୍ତି ନା ମୋର ଜନ୍ମ ଏଇଠି ମୃତ୍ୟୁ ଏଇଠିର ଭାବାବେଗ ଅପିଲରେ ପ୍ରଭାବିତ ହେଉଛନ୍ତି, ଭୋଟରେ ତାହା ହେବ ପ୍ରତିଫଳିତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।